କେମିତି ଅଛନ୍ତି ଆପଣମାନେ ଭଲ ଥିବେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ବାସୁଦେବପୁର ଯିବା। ଆଜି ବାସୁଦେବପୁର ଯିବାର ଅଛି। ଆଉ କେମିତି କ'ଣ ଅଛି ପଣା ସଂକ୍ରାନ୍ତିର କେମିତି କ'ଣ ମହଲ ଅଛି ଆପଣ ଦେଖିବେ। ଚାଲନ୍ତୁ ବ୍ଲଗ୍ଟି ବାସୁଦେବପୁରରେ ମା ମଙ୍ଗଳାଙ୍କର ଦାସୀ ହେଉଥିଲା। ଆଉ ଭିତରକୁ ଆମେ ଚାଲନ୍ତୁ ଯିବା। ଆଉ କେମିତି କ'ଣ ମହଲଟା ଅଛି ଆପଣ ଦେଖିବେ।
संक्रांति वीडियो केमी कौन लगे कमेंट माध्यम जनइबे दासी होते कौन दासी होते आप देखिले तो फोन देखा नेक्स्ट ब्लॉग रे। जय जगन्नाथ।